ବିବାହର ପ୍ରଥମ ଆନିଭର୍ସରୀ। ସ୍ତ୍ରୀଙ୍କୁ ପ୍ରମିସ୍ କରିଥିଲେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏଥିପାଇଁ ଅଫିସରୁ ହାଫ୍ ଡେ କରି ଜଗା ଦର୍ଶନ ପାଇଁ ବାଇକ୍ରେ ବାହାରି ଯାଇଛନ୍ତି ଭୁବନେଶ୍ୱର ଓଲ୍ଡ ଟାଉନର ସୁଦୀପ ଓ ତାଙ୍କ ସ୍ତ୍ରୀ ସୋନାଲି। ପୁରୀରେ ପହଞ୍ଚିବା ପରେ ପ୍ରଥମେ ଜଗା ଦର୍ଶନ କରି ପରେ ବେଳାଭୂମିରେ ସମୟ ଅତିବାହିତ କରିଥିଲେ। ପରେ ସନ୍ଧ୍ୟାରେ ପୁଣି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ଯାଇଥିଲେ। ସେତେବେଳେ ସମୟ ପାଖାପାଖି 8ଟା ହେବ। ନବକଳେବରର ପ୍ରଥମ ନୀଳାଦ୍ରି ବିଜେ ସରିବାର 2 ଦିନ ବିତି ଯାଇଥାଏ। ଏଥିପାଇଁ ମନ୍ଦିର ସନ୍ଧ୍ୟା ସମୟରେ ଟିକେ ବେଶୀ ଗହଳି ଥିଲା। ବହୁତ କଷ୍ଟରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ମନ୍ଦିର ବାହାରକୁ ଆସିବା ବେଳକୁ ରାତି 10ଟା ବାଜି ସାରିଥାଏ। ବାହାରେ କିଛି ଖାଇଦେଇ ଘରକୁ ଫେରିବେ ବୋଲି ମନସ୍ଥ କଲେ ଉଭୟ ଦମ୍ପତି। ପୁରୀର ଏକ ହୋଟେଲରେ ଖାଇ ସେଠାରୁ ବାହାରିବା ବେଳକୁ ସାମାନ୍ୟ ବର୍ଷା ଆରମ୍ଭ ହୋଇଥାଏ। ଖାଇସାରି ବାହାରିବା ବେଳକୁ ଦୋକାନୀ କହିଥିଲେ, "ଆଜ୍ଞା, ଆଉ ଟିକେ ସମୟ ରହିଯାଆନ୍ତୁ, ବର୍ଷା ଛାଡ଼ିଲେ ଘରକୁ ଯିବେ।" ସୁଦୀପ ବି ସେଇଆ କଲେ। ଟିକିଏ ବର୍ଷା ସାମାନ୍ୟ ଛାଡ଼ିବା ବେଳକୁ ଉଭୟ ବାହାରିଗଲେ। ସେତେବେଳକୁ 10:30 ବାଜି ସାରିଥାଏ। ବାଟରେ ଦୁଇ ଦୁଇ ଥର ବଡ଼ ଭୀଷଣ ବର୍ଷାର ସାମ୍ନା କଲେ, କିନ୍ତୁ ସୁଦୀପ ଗାଡ଼ି ଅଟକାଇଲେ ନାହିଁ। ସ୍ତ୍ରୀଙ୍କୁ କହିଲେ, "ଟିକେ ଭିଜିଯିବା ସିନା, କିନ୍ତୁ ଘରକୁ ଫେରିଯିବା। ନହେଲେ ବେଶୀ ରାତି ହେଲେ ଟିକେ ଡର ଲାଗିବ। ଏମିତିରେ ବର୍ଷା କାରଣରୁ ରାସ୍ତାରେ ଗାଡ଼ି ମଟର ବି ଯିବା ଆସିବା କମ୍ ହେଲାଣି।" ତେଣୁ ବେଶୀ ଜୋରରେ ନହେଲେ ବି 50 ସ୍ପିଡ୍ରେ ଗାଡ଼ି ଚଲାଉଥାନ୍ତି ସୁଦୀପ। ସାକ୍ଷୀ ଗୋପାଳ ପାର ହେବା ପରେ ନିଛାଟିଆ ରାସ୍ତାରେ ଗାଡ଼ିଟି ହଠାତ୍ ବନ୍ଦ ହୋଇଗଲା। ସୁଦୀପ ସେଠାରେ ଓହ୍ଲାଇ ଗାଡ଼ିକୁ ଚେକ୍ କଲେ। ଦେଖିଲେ, ତେଲ ପାଇପ୍ ଫାଟି ସେଥିରୁ ତେଲ ଲିକ୍ ହୋଇଛି ଆଉ ଟାଙ୍କିରେ ତେଲ ନାହିଁ। ସେତେବେଳକୁ ଘଣ୍ଟାରେ 11:15 ହେଲାଣି। ରାସ୍ତାରେ ବାଇକ୍ ବାଲା ଆଉ କେହି ନାହାନ୍ତି, ଯାହା ସବୁ ଗୋଟେ ଗୋଟେ କାର୍, ନହେଲେ ବଡ଼ ଗାଡ଼ି। ସୁଦୀପ ଚେଷ୍ଟା କଲେ ହାତ ଦେଖାଇ କିଛି ଗାଡ଼ିକୁ ଅଟକାଇବା ପାଇଁ, କିନ୍ତୁ କେହି ବି ଅଟକୁ ନଥାନ୍ତି। ଏମିତିରେ ବାହାରେ ଛିଡ଼ା ହୋଇ ହୋଇ ସୋନାଲି ବି ଭିଜି ଗଲେଣି। ଶେଷରେ ସୁଦୀପ କିଛି ଚାରା ନ ପାଇ ଗାଡ଼ିକୁ ଗଡ଼ାଇ ଗଡ଼ାଇ 500 ମିଟର ନେବା ପରେ ଏକ ବନ୍ଦ ହୋଇଥିବା ପାନ ଦୋକାନ ଆଗରେ ଛିଡ଼ା ହେଲେ। ସୋନାଲିଙ୍କୁ ଦୋକାନର ଓଳି ତଳେ ଛିଡ଼ା କରି ନିଜେ ଅପେକ୍ଷା କଲେ କାହାର ସାହାଯ୍ୟ ଟିକେ ପାଇଁ। ରାତି 12ଟା ବାଜିବାକୁ ବସିଲାଣି, କିନ୍ତୁ କାହାର ବି ସାହାଯ୍ୟ ପାଇଲେନି। ଏପଟେ ଘରକୁ ଫୋନ୍ କରି ଜଣାଇବା ପରେ ଘର ଲୋକ ବି ବ୍ୟସ୍ତ ହୋଇପଡ଼ିଲେଣି। ଫୋନରେ ସବୁ କଥା ଶୁଣିବା ପରେ ସୁଦୀପଙ୍କ ମା ମନେ ମନେ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି କହିଲେ, "ହେ ପ୍ରଭୁ, ତୁମରି ଦର୍ଶନ ପାଇଁ ଯାଇଥିଲେ ପିଲା ଦିଟା। ଏବେ ସେମାନେ ସଙ୍କଟରେ ପଡ଼ିଛନ୍ତି। ତୁମେ ଏବେ ସେ ଦୁଇ ଜଣଙ୍କୁ ଉଦ୍ଧାର କରି ମୋ ଘରକୁ ଫେରାଇ ଆଣ।" ସୁଦୀପ ମାଙ୍କ ଗୋଟିଏ ଚିନ୍ତା ଥିଲା, ବୋହୂ ଅଳଙ୍କାର କିଛି ପିନ୍ଧିକି ଯାଇଥିଲା। ଯଦି ରାତିରେ ଚୋର ଡକାୟତ ଆକ୍ରମଣ କରିବେ, ତେବେ କ'ଣ ହେବ ଅବସ୍ଥା? ଏହା ଭାବି ଭାବି ଭୟରେ କେବଳ ଗୋଟିଏ କଥା କହୁଥାନ୍ତି, "ହେ ପ୍ରଭୁ ଜଗନ୍ନାଥ, ମୋ ପିଲା ଦିଟାକୁ ଭଲରେ ଭଲରେ ଘରେ ପହଞ୍ଚାଇ ଦିଅ।" ଏପଟେ ସୁଦୀପ ବି ମନେ ମନେ ବେଶୀ ଭୟଭୀତ ହୋଇଗଲେଣି। ରାସ୍ତା ଫାଙ୍କା, ସାଙ୍ଗରେ ସ୍ତ୍ରୀ, ଆଉ ସ୍ତ୍ରୀ ନାଇଛନ୍ତି ସୁନା ଅଳଙ୍କାର। ସବୁ ଭାବି ଭାବି ଟିକେ ନର୍ଭସ ହୋଇ ପଡ଼ୁଥାନ୍ତି। ଭାବିଲା, ଆଉ 5 ମିନିଟ୍ ଅପେକ୍ଷା କରିବି। କେହି ନ ଆସିଲେ ବାଧ୍ୟ ହୋଇ ଘର ଲୋକଙ୍କୁ ଜଣାଇବି, ଗୋଟେ କାର୍ ବୁକ୍ କରି ଆସିବେ ଆଉ ଆମକୁ ନେଇଯିବେ। ଏପଟେ ବର୍ଷା ସହ ବିଜୁଳି ଘଡ଼ଘଡ଼ି ଛାଡ଼ିବାର ନାଁ ନେଉନଥାଏ। ତୁହାକୁ ତୁହା ବର୍ଷା ଚାଲିଥାଏ। ସେପଟେ ସୋନାଲିଙ୍କ ଦେହ ଥଣ୍ଡାରେ ଥରିବାକୁ ଲାଗିଲାଣି। ହଠାତ୍ ସୁଦୀପ ଲକ୍ଷ୍ୟ କଲେ, ପୁରୀ ପଟୁ ଜଣେ ସାଇକେଲରେ ଆସୁଛନ୍ତି। ଗୋଟିଏ ହାତରେ ଛତା ଆଉ ଟର୍ଚ୍ଚ ଧରିଛନ୍ତି। ଏହା ସହିତ ଧୀର କଣ୍ଠରେ ଜୟଦେବଙ୍କ ଗୀତ ଗୋବିନ୍ଦର କେଇପଦ ଗୀତ ଗାଉଥାନ୍ତି, "ଶ୍ରୀତ କମଲ କୁଚ ମଣ୍ଡନ ହେ"। ସୁଦୀପ ସେ ଗୀତକୁ ସ୍ପଷ୍ଟ ଶୁଣିପାରୁଥିଲେ। ଆଉ ପାଖାପାଖି ହେଲା ବେଳକୁ ସୁଦୀପ ସେ ସାଇକେଲ ଆରୋହୀଙ୍କୁ ବିଜୁଳି ଆଲୋକରେ ଦେଖିପାରୁଥାନ୍ତି। ଶ୍ୟାମଳ ବର୍ଣ୍ଣର ଲୋକ ଜଣେ, ବୟସ ପାଖାପାଖି 55ରୁ 60 ହେବ। ଦେହରେ ଖଣ୍ଡିଏ ଲୁଙ୍ଗି ଆଉ କାନ୍ଧରେ ଖଣ୍ଡିଏ ଗାମୁଛା, ବାସ୍ ସେତିକିରେ ଲୋକଟା ବର୍ଷାରେ ଥଣ୍ଡାରେ ସାଇକେଲ ଚଲାଇ ଚଲାଇ ଆସୁଛି। ସାଇକେଲ ଆରୋହୀ ଜଣକ ସୁଦୀପଙ୍କ ପାଖାପାଖି ହେଲା ବେଳକୁ ପଚାରିଲେ, "କ'ଣ ହେଲା ବାବୁ, କାହାକୁ ଏଠି ଅପେକ୍ଷା କରିଛନ୍ତି? କିଛି ଅସୁବିଧା ହୋଇଛି କି?" ସୁଦୀପ କହିଲେ, "ଗାଡ଼ିଟାର ତେଲ ସରିଗଲା, ଅପେକ୍ଷା କରୁଛୁ। କିଏ ଟିକେ ସାହାଯ୍ୟ କଲେ ପାଖ ତେଲ ଟାଙ୍କି ଯାଇ ଟିକେ ଯାଇପାରନ୍ତୁ।" ଏକଥା ଶୁଣି ସାଇକେଲ ଆରୋହୀ ଜଣକ ଉତ୍ତର ଦେଲେ, "ଏଇ କଥା? ହଉ, ଟିକିଏ ରୁହ। ବନମାଳୀ ଥାଉ ଥାଉ ତୁମେ ପୁଣି ହଇରାଣରେ ପଡ଼ିବ।" ସୁଦୀପ ତାଙ୍କ କଥାରୁ ଜାଣିପାରିଲେ ଲୋକଟିର ନାଁ ବନମାଳୀ। ବନମାଳୀ ଓହ୍ଲେଇ ପଡ଼ି ସାଇକେଲରେ ଝୁଲାଇଥିବା ପେଟ୍ରୋଲ ବୋତଲକୁ କାଢ଼ିଲେ ଆଉ କହିଲେ, "ନିଅ, ଗାଡ଼ିରେ ପକାଇ ଦିଅ।" ସୁଦୀପ କହିଲେ, "ହେଲେ ଆପଣ ପେଟ୍ରୋଲ କୁଆଡ଼େ ନେଉଥିଲେ?" ବନମାଳୀ କହିଲେ, "ହେ, ସେ ଗାଁ ପାଖରେ ମୁଁ ବାଇଗଣ ଚାଷ କରୁଛି। ସକାଳୁ ଜେନେରେଟର ଚଲାଇବାର ଥିଲା, ତେଣୁ ତେଲ ନେଇ ଯାଉଥିଲି।" ସୁଦୀପ କିଛି ସଂକୋଚ ନ କରି ତେଲ ନେଲେ ଆଉ ଗାଡ଼ିରେ ପକାଇ ସାରିବା ପରେ ପକେଟରୁ 500 ଟଙ୍କା କାଢ଼ି ବନମାଳୀକୁ ଦେଲେ। କିନ୍ତୁ ବନମାଳୀ ସେ ଟଙ୍କା ନେବାକୁ ସଫା ସଫା ମନା କରିଦେଲେ। କହିଲେ, "କି କଥା, ବିପଦ ବେଳେ ସାହାଯ୍ୟ କଲି, ତା ବୋଲି କ'ଣ ପଇସା ନେବି? ମୋ ଦ୍ୱାରା ତାହା ହେବନି। ତୁମେ ଯାଅ ବାବୁ, ଘରକୁ ଯାଅ।" ସୁଦୀପ ଯେତେ ବାଧ୍ୟ କଲେ ପଇସା ନେଲେ ନାହିଁ। ଓଲଟା କହିଲେ, "ତୁମେ ଦୁଇ ଜଣ ପୁରୀରୁ ଫେରିଛ। ତୁମକୁ ସାହାଯ୍ୟ କରି ପଇସା ନେଲେ ମୋର ପାପ ହେବ। ତୁମେ ଆଉ କେତେବେଳେ ମୋ ବାଇଗଣ ବାଡ଼ି ଆସି ମୋ ପାଇଁ କିଛି ଭଲ ଜିନିଷ ନେଇ ଆସିବ।" ଏବେ ତୁମେ ଜଲ୍ଦି ଯାଅ, ରାତି ଅନେକ ହେଲାଣି। ସୁଦୀପ ବନମାଳୀଙ୍କୁ ଅନେକ ଅନେକ ଧନ୍ୟବାଦ ଦେଇ ଗାଡ଼ି ଷ୍ଟାର୍ଟ କଲେ ଆଉ ସୋନାଲିଙ୍କୁ ବସାଇଲେ। ଏତିକି ବେଳେ ବନମାଳୀ କହିଲେ, ବାବୁ, ସେ ମା ଭିଜି ଯାଇଛି, ଏମିତିରେ ବର୍ଷା ଛାଡ଼ୁନି। ତୁମେ ଗୋଟେ କାମ କର, ମୋ ଛତାଟା ନେଇଯାଅ, ମୋ ଗାମୁଛାଟା ବି ନେଇଯାଅ। ସେ ମାଆର କାନରେ ଓ ମୁଣ୍ଡରେ ମିଶାଇ ବାନ୍ଧିଦେବ ଯେ ତାଙ୍କୁ ଆଉ ଥଣ୍ଡା ହେବନି। ଏପଟେ ଯେବେ କେବେ ପୁରୀ ଆସିଲେ ଏହି ଗାଁ ପାଖ ଚାଷ ଜମିରେ ଥିବି, ମୋତେ ଦେଇଦେବେ। ସୁଦୀପ ଗାମୁଛାଟିକୁ ସୋନାଲିଙ୍କ ମୁଣ୍ଡରେ ବାନ୍ଧିଦେଲେ ଆଉ ଛତାଟିକୁ ନେଇ ସୋନାଲିଙ୍କ ହାତରେ ଦେଲେ ଆଉ କହିଲେ, ତୁମେ ଛତା ଧର, ମୁଁ ଧୀରେ ଧୀରେ ଗାଡ଼ି ଚଲାଉଛି। ଏମିତିରେ ସେଠାରୁ ବିଦାୟ ନେଇ ସୁଦୀପ ପେଟ୍ରୋଲ ଟାଙ୍କି ପାଖରେ ପହଞ୍ଚିଲେ ଆଉ ପେଟ୍ରୋଲ ପକାଇ ପାଖାପାଖି ରାତି 2ଟାରେ ଘରେ ପହଞ୍ଚିଲେ। 2 ଦିନ ପରେ ସୁଦୀପ ସେ ଛତା ଆଉ ଗାମୁଛା ସହ ଗୋଟିଏ ମିଠା ପ୍ୟାକେଟ୍ ଧରି ସାଙ୍ଗ ସହ ସେଇ ସାକ୍ଷୀଗୋପାଳ ଗାଁ ପାଖାପାଖି ଚାଷ ଜମି ସବୁ ବୁଲିଲେ। ହେଲେ ସବୁ ଚାଷ ଜମିରେ ସେଭଳି କେହି ଲୋକ କାମ କରୁନଥିଲେ। ସୁଦୀପ ଛତା ଆଉ ଗାମୁଛା ଦେଖାଇ ପଚାରୁଥାନ୍ତି, କିନ୍ତୁ ସବୁ ଚାଷୀ ମନା କଲେ ଆଉ କହିଲେ, ବନମାଳୀ ବୋଲି କାହାକୁ ଆମେ ଚିହ୍ନିନୁ। ଏଠି ଆମ ବାପା ଗୋସି ବାପା ଅମଳରୁ ଚାଷ କରୁଛୁ, କିନ୍ତୁ ଏ ଆଖପାଖରେ ସେମିତି ଲୋକ କେହି ନାହାନ୍ତି। ବୋଧହୁଏ ତୁମକୁ ସେ ହଟିଆ ଠାକୁର ସାହାଯ୍ୟ କରି ଦେଇଯାଇଛି। ତା ଜିନିଷକୁ ଦାୟିତ୍ୱରେ ରଖ ବାବୁ, ତା ସାହାଯ୍ୟ କାହାକୁ ମିଳୁଛି କହିଲେ? ଆପଣ ତ ଭାଗ୍ୟବାନ। ଏପଟେ ସୁଦୀପ ବି ନିର୍ବାକ ମନେ ମନେ ଭାବୁଥାନ୍ତି, ସତରେ କ'ଣ ସେ ଏମିତି ସାହାଯ୍ୟ କରିବାକୁ ଆଗେଇ ଆସେ? ସେଇଠୁ ସିଧା ବାହାରିଲେ ପୁରୀ। ଆଉ ସାହାଣ ମେଲା ସମୟରେ ବଡ଼ ବଡ଼ ଚକା ଆଖି ଦୁଇଟାକୁ ଦେଖି ଲୁହ ଛଳ ଛଳ ଆଖିରେ କହିଲେ, ମହାବାହୁ, ତୁମେ ଥିଲେ ଡର କାହାକୁ? ମୁଁ ନିର୍ବୋଧଟା ତୁମକୁ ଚିହ୍ନି ପାରିଲିନି। ମଣିମା, ମୁଁ ଋଣୀ ହୋଇଗଲି ତୁମ ଆଗରେ। ଏଣିକି ପ୍ରତିବର୍ଷ ଆପଣଙ୍କ ପାଇଁ ପତିତ ପାବନ ବାନା ଖଣ୍ଡେ ଖଣ୍ଡେ ଦେବି। ପୁରୀରୁ ଫେରି ଘରେ ସବୁ କଥା କହିଲେ। ସମସ୍ତେ ସ୍ତମ୍ଭୀଭୂତ ମହାପ୍ରଭୁଙ୍କ ମହିମା ଶୁଣି। ସତରେ ମହାପ୍ରଭୁଙ୍କ କୃପା ପାଇ ସୁଦୀପ କୃତାର୍ଥ ହୋଇଗଲେ।